ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ଓ ଶାସକ ଦଳ ବିରୋଧରେ ସାଂଘାତିକ ଅଭିଯୋଗ। ବୃନ୍ଦାମାଲବାସୀଙ୍କ ପାଇଁ ବେଦାନ୍ତର ବର୍ଜ୍ୟ ପାଉଁଶ ସାଜିଛି କାଳ। ଏନ୍ସିଟିଙ୍କ ନିର୍ଦ୍ଦେଶ ପରେ ହେବ ତ ନିରପେକ୍ଷ ତଦନ୍ତ। ଜଳାଶୟରେ ପାଉଁଶ ପଡ଼ିବା ଘଟଣାରେ ବୃନ୍ଦାମାଲ ଗ୍ରାମବାସୀ ଏନ୍ଜିଟିର ଦ୍ୱାରସ୍ଥ ହୋଇଥିଲେ। ଏନ୍ଜିଟିର ଦ୍ୱାରସ୍ଥ ହେବା ପରେ ଯେଉଁ ନିର୍ଦ୍ଦେଶନାମା ଆସିଛି ତାହା ଏପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାପାଳ ପାଖକୁ ଆସିନଥିବା ଖୁଦ୍ ଜିଲ୍ଲାପାଳ କହିଛନ୍ତି। ହେଲେ ଦେଖିବାକୁ ବାକି ରହିଛି କେବେ ଏ ଟିମ୍ ଗଠନ କରାଯିବ ଓ ସରଜମିନ ତଦନ୍ତ କରାଯିବ। ଉପନିର୍ବାଚନ ପ୍ରଚାର ଓ ତାତି ଭିତରେ ତେଜିବାରେ ଲାଗିଛି ଝାରସୁଗୁଡ଼ା ବୃନ୍ଦାମାଲ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଜିଲ୍ଲାପାଳ ଓ ଶାସକ ଦଳ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ବେଦାନ୍ତ ପ୍ରୀତି ପାଇଁ ଜିଲ୍ଲା ପ୍ରଶାସନ ଓ ତତ୍କାଳୀନ ବିଧାୟକ ସେମାନଙ୍କୁ ଧୋକା ଦେଇଥିବା ନେଇ ସିଧା ସିଧା ଅଭିଯୋଗ ବାଢ଼ିଛନ୍ତି ବୃନ୍ଦାମାଲବାସୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଗ୍ରାମର କିଛି ଦୁର୍ବୃତ୍ତମାନଙ୍କର ମତାମତ ନେଇକରି ପୋଖରୀକୁ 30 ଫୁଟ ମାଟି ଖୋଲି ଦେଇକରି ଏଥିରେ ବେଦାନ୍ତ ଆସ ପୋତି ଦେଇଥିଲେ। ବେଦାନ୍ତ ଶୁଣିବାର ନ କାରଣ ହେଉଛି ଏଠି ଆମ କିଛି ବେଦାନ୍ତର ଦଲାଲ, କିଛି ଆମର ବିଧାୟକ ନବ ଦାସଙ୍କର ଦଲାଲ, ଆଉ କିଛି ଅସାମାଜିକ ଲୋକ ମିଶିକି ଏଇଟା ସବୁ ପରିଚାଳନା କରୁଥିଲେ। ଆଉ ଏମାନେ ଗୋଟେ ଗ୍ୟାଙ୍ଗ ବନେଇଥିଲେ, ଗୁଣ୍ଡା ପ୍ରକୃତି ଲୋକ ଏମାନେ ଗ୍ୟାଙ୍ଗ ବନେଇଥିଲେ। ଆଉ ଏମାନେ ଆମେ ଗାଁକୁ ଡରେଇ ଧମକେଇକି ଲୋକଙ୍କୁ ସବୁ ଏସବୁ ପରିଚାଳନା କରୁଥିଲେ, ସେଥିପାଇଁ ବେଦାନ୍ତ ତାଙ୍କ ସାହାରାରେ ପୁରା ବେଫିକ୍ରି କାମ କରୁଥିଲା। ଝାରସୁଗୁଡ଼ା ସହର ଉପକଣ୍ଠ ବୃନ୍ଦାମାଲ ଗାଁକୁ ଲାଗି ଗଢ଼ି ଉଠିଛି ବେଦାନ୍ତ କାରଖାନା। ଗାଁ ପାଖରେ ଏତେ ବଡ଼ ଶିଳ୍ପ ପ୍ରତିଷ୍ଠା ଯୋଗୁଁ ସେମାନଙ୍କ ଭାଗ୍ୟ ବଦଳିଯିବ ବୋଲି ସ୍ୱପ୍ନ ଦେଖିଥିଲେ ଗ୍ରାମବାସୀ, କିନ୍ତୁ ବେଦାନ୍ତ ସେମାନଙ୍କ ପାଇଁ ଏବେ ପାଲଟିଛି ବଡ଼ ଦୁର୍ଭାଗ୍ୟ। ଗାଁର ବିଭିନ୍ନ ସ୍ଥାନରେ ବେଆଇନ ଭାବେ କାରଖାନାର ବର୍ଜ୍ୟ ପାଉଁଶ ପକାଇ ପରିବେଶକୁ ପ୍ରଦୂଷିତ କରି ଚାଲିଛନ୍ତି ବେଦାନ୍ତ। ଏପରିକି ଗାଁର ପୋଖରୀକୁ ବି ଛାଡ଼ିଲାନି କମ୍ପାନୀ। ଗାଁ ଲୋକେ ବ୍ୟବହାର କରୁଥିବା ପୋଖରୀକୁ ପାଉଁଶ ପକାଇ ପୋତି ଦେଲା କମ୍ପାନୀ। ବାରମ୍ବାର ଅଭିଯୋଗ ପରେ ବି ସବୁ ଜାଣି କିଛି କଲାନି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଶେଷରେ ଗ୍ରାମବାସୀ ନ୍ୟାସନାଲ କମିଶନ ଫର ସେଡ୍ୟୁଲ ଡ୍ରାଇଭଙ୍କ ଦ୍ୱାରସ୍ଥ ହୋଇଥିଲେ। କମିଶନ ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଜିଲ୍ଲାପାଳ ଓ ତତ୍କାଳୀନ ବିଧାୟକ ଗ୍ରାମବାସୀଙ୍କୁ ନ୍ୟାୟ ଦେବେ କଣ ବେଦାନ୍ତ ସପକ୍ଷରେ ରାୟ ଦେଲେ। ବେଦାନ୍ତରେ ବନ୍ଧା ଅଛନ୍ତି ମାନେ ନବ, ଇଏ ଆମର ବିଧାୟକ ବି ବନ୍ଧା ଥିଲେ, ଆଉ ଇଏ କଲେକ୍ଟର ସମସ୍ତେ ବନ୍ଧା ହୁଅନ୍ତୁ, ତାଙ୍କର ପଇସା ଲାଗିକି ବନ୍ଧା ହୁଅନ୍ତୁ। ସେମାନେ ନିଜେ କଲେକ୍ଟର ନିଜେ ମନା, ନିଜେ ଆସିକରି ସେ ମନା ଦେଖିଛେ, ମନା କରିଛେ, ଆଉ ଫେର ସେ ନିଜେ ଲେଖିକରି ଦେଇଛେ ଯେ ଏଇଟା ତାର ମାନେ ଆସ ନେଇ ପଡ଼ି ବୋଲି। ଶେଷରେ ବାଧ୍ୟ ହୋଇ ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲଙ୍କ ଦ୍ୱାରସ୍ଥ ହୋଇଥିଲେ ବୃନ୍ଦାମାଲ ବାସିନ୍ଦା। ଗତ April 24ରେ ଏନ୍ସିଟିଙ୍କ ଆବେଦନର ଶୁଣାଣି କରି ଏକ କମିଟି ଗଠନ କରି ଅଭିଯୋଗର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଡିଷ୍ଟ୍ରିକ୍ଟ କଲେକ୍ଟର, ଆପଣଙ୍କ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆଉ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ଏଇ 3 ଜଣ ସେମାନେ ଯିବେ ସ୍ଥାନ ପରିଦର୍ଶନ କରିବେ ଏବଂ ଦେଖିବେ ଯେଉଁଟା ସେଭଳିଆ କିଛି ପୋତା ହେଇଛି କି ନାହିଁ, ଯଦି ହେଇଥିବ ତାହେଲେ ଆପ୍ରୋପ୍ରିଏଟ୍ ଆକ୍ସନ୍ ବି ନେବେ। ଆପଣମାନେ ଜାଣିଥିବେ ସେ ସେଇ ଅଞ୍ଚଳରେ ଲୋକଙ୍କର ଯାହା ବି ଗ୍ରିଭେନ୍ସ ରହେ ସାଧାରଣ ଭାବରେ କମ୍ପାନୀର ଚାପରେ କୌଣସି ପ୍ରକାର ନିରପେକ୍ଷ ତଦନ୍ତ ହେବାର ବହୁତ କମ୍ ଦେଖାହେଉଛି। ହାଇକୋର୍ଟ କୁହନ୍ତୁ, NGT କୁହନ୍ତୁ କି ସୁପ୍ରିମକୋର୍ଟ କୁହନ୍ତୁ, ଏଇଠି କୌଣସି ପ୍ରକାର ଏକ୍ଜିକ୍ୟୁଟ୍ ହେଉନି ଅର୍ଡ଼ରଟା। 24 ତାରିଖରୁ ଯଦି ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପାଖକୁ NGTର ଅର୍ଡ଼ରଟା ଯଦି ପହଞ୍ଚିଲାନି ତା'ଠୁ ଦୁର୍ଭାଗ୍ୟର କଥା ଆଉ କିଛି ନାହିଁ। ୟା ଅର୍ଥ ଜେନେରେଟ୍ ହେଉଛି ଯେ ଜଣାପଡ଼ୁଛି ଯେଉଁଟା ଯେ ଉଦାସୀନ ରହୁଛି ଯେତେବେଳେ ପ୍ରଶାସନ ବା ରାଜ୍ୟ ସରକାର ଏ ଆସ୍ ଇସ୍ୟୁଟା ଯେତେବେଳେ ଉଠୁଛି ବର୍ଜ୍ୟବସ୍ତୁ ପରିଚାଳନା ଇସ୍ୟୁଟା, ଲୋ ଲ୍ୟାଣ୍ଡ ଫିଲିଂର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ସମ୍ପୂର୍ଣ୍ଣ ରୂପରେ ଉଲ୍ଲଂଘନ କରାଯାଉଛି। ଝାରସୁଗୁଡ଼ା ପରି ଶିଳ୍ପ ସମୃଦ୍ଧ ଜିଲ୍ଲାରେ ଲୋକଙ୍କ ଜୀବନ ଧାରଣ ମାନରେ ଉନ୍ନତି ଆସିବା ପରିବର୍ତ୍ତେ ପ୍ରଶାସନ ଓ ସରକାରୀ ଦଳର କମ୍ପାନୀ ପ୍ରୀତି ଯୋଗୁଁ ନାନାଦି ସମସ୍ୟା ଦେଇ ଗତି କରୁଛନ୍ତି ଝାରସୁଗୁଡ଼ା ଜିଲ୍ଲାବାସୀ। ପ୍ରଶାସନ ଓ ସରକାରଙ୍କର ଏପରି ଆଭିମୁଖ୍ୟକୁ ନେଇ ବର୍ଷିଛନ୍ତି ବିରୋଧୀ ମାନେ। ସେଇଠି ଯାଇକିରି ରେଗୁଲାର ଆଜି ବି ପଡ଼ୁଛି ପାଉଁଶ, ସେଇଠି ଆଶ୍ଚର୍ଯ୍ୟ ଲାଗୁଛି ମୋତେ ସେଇଟା ଯେ NGT ଲେଖିକି ଦେଲା ପରେ ବି ମଧ୍ୟ ଏଇଠି କେହି ଶୁଣିବା ପାଇଁ ଲୋକ ନାହାନ୍ତି, କାହିଁକି ନା ଏଠି ଫୁଲ୍ ଦାଦାଗିରି ଚାଲିଛି। ଆଉ ଆପଣମାନେ ଜାଣିଛନ୍ତି ଯେ କିଏ କରୁଛି, ଯେଉଁମାନେ କରୁଛନ୍ତି ସେମାନେ ବର୍ତ୍ତମାନ ପ୍ରାର୍ଥୀ, ତ ସରକାର କରିବ କ'ଣ? ସରକାରୀ ଲୋକ ଯଦି ନିଜେ ଲୋକଙ୍କର ଅସୁବିଧା କରିବେ ତାହେଲେ ଯାଇକିରି ମନା କରିବ କିଏ? ଯେଭଳି ଭାବରେ ଆସ ପକାଉଛନ୍ତି ମନମୁଖୀ ଦାଦାଗିରି, ପ୍ରଶାସନ ତାଙ୍କ ନିଜ ହାତରେ, ପଲ୍ୟୁସନ୍ ବୋର୍ଡ଼ ନିଜ ହାତରେ, ଜିଲ୍ଲାପାଳ ନିଜ ହାତରେ, ଇଏ ଅହଙ୍କାରରେ ସବୁ ଯେଭଳି ଭାବରେ ଏଠି ପକାଉଛନ୍ତି, କୌଣସି ନୀତି ନିୟମ କିଛି ନାହିଁ, ସମସ୍ତ ପ୍ରକାର ନୀତି ନିୟମ ଉଲ୍ଲଂଘନ କରି ଏମାନେ ଆସକୁ ପକାଉଛନ୍ତି।
ସେଥିରେ କମ୍ପାନୀ ପୁରାପୁରି ସେମାନଙ୍କର ସହଯୋଗ କରୁଛି। ଅତ୍ୟନ୍ତ ଦୁର୍ଭାଗ୍ୟ କଥା। ଏନ୍ଜିଟିରେ ମାମଲାର ପରବର୍ତ୍ତୀ ଶୁଣାଣି ମେ 25 ରେ ହେବ। ଅଭିଯୋଗର ତଦନ୍ତ ପାଇଁ ଗଠିତ କମିଟିରେ ଜିଲ୍ଲାପାଳ ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ଅଛନ୍ତି। ତଦନ୍ତରେ ସତ ସାମ୍ନାକୁ ଆସିବ ନା କମ୍ପାନୀ ସ୍ୱାର୍ଥରେ ପୁଣି ସତକୁ ଚାପି ଦିଆଯିବ, ଏହା ବଡ଼ ପ୍ରଶ୍ନ ହୋଇଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଉପେନ୍ଦ୍ର ମହାରଣାଙ୍କ ସହ ରବିନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।